ମୁଁ ପ୍ରଥମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ଅଗଣିତ ବିଜୁ ଜନତା ଦଳର କର୍ମୀ ଶୁଭେଚ୍ଛୁ ଏବଂ 33ଟି ଆମର ସାଂଗଠନିକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହିସାବରେ ସେ ଆଜି ନାମାଙ୍କନ ପତ୍ର କରିଛନ୍ତି। ଇଏ ଏକ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷ ଗଣତନ୍ତ୍ର ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ହୋଇନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳର ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ ଯୁଗ ଏବଂ ଗୋଟିଏ ନୂଆ ଅଧ୍ୟାୟ ଆଜି ଯୋଡ଼ି ହୋଇଛି। ଏବଂ ଆଜି ନାମାଙ୍କନ ପତ୍ରରେ 10 ଜଣ ଦଳର ବରିଷ୍ଠ ନେତା ଆଜି ପ୍ରସ୍ତାବକ ସମର୍ଥକ ହିସାବରେ ସେମାନେ କରିଛନ୍ତି, ତାଙ୍କର ଦସ୍ତଖତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଆଜି ତାଙ୍କର ପ୍ରାର୍ଥୀପତ୍ର ଏଠି ଦାଖଲ କରିଛନ୍ତି ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ପାଖରେ। ଏ କାର୍ଯ୍ୟକ୍ରମ ସରିଛି। ଶୁଣନ୍ତୁ, 26 ତାରିଖ ଦିନ ଆନୁଷ୍ଠାନିକ ଭାବରେ ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ଦଳର ସଭାପତିଙ୍କର ଘୋଷଣା ପରେ, ତାପରେ ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ 26 ତାରିଖ ପରେ ଆନୁଷ୍ଠାନିକ ଭାବରେ ସମସ୍ତ ନୀତି ନିଷ୍ପତ୍ତି ଦଳର ସଭାପତି ଘୋଷଣା କରିବେ।